ସରାବଂଶରୀ ବୁଦ ହେଲାନ, ହେଲେ ବର୍ଷାର ଦେଖା ନାଇଁନ, ଯାହାର ଫଳରେ ବୌଦ୍ଧ ଜିଲ୍ଲାରେ ଇହାଦେ ମରୁଡ଼ି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଲପୁର ଗାଁରେ। ଇନେ ଚାଷ ସମସ୍ୟା କେନ୍ତା ଦେଖାଦେଇଛି, ମରୁଡ଼ି ଲାଗି କେତେ ଲୋକ ଅସୁବିଧାର ସମ୍ମୁଖୀନରେ ଅଛନ୍, ସେଥିଲାଗି ଆମେ ସିଧାସଳଖ ଭାବରେ କଥା ହେମା। ଆମର ସାଙ୍ଗରେ କିଛି ଚାଷୀ ଅଛନ୍, କାଣ କହିବେ ଆଜ୍ଞା? ଆପଣ ଅଛନ୍କା ଧଲପୁର ପଞ୍ଚାୟତର ଲୋକ, ଆଉ ଯଦି କହିବା ବୋଲେ ମହାନଦୀ କୂଳରେ ଅଛନ୍, କେନ୍ତା ମରୁଡ଼ିର ଶିକାର ଅଛନ୍? ବର୍ତ୍ତମାନ ନଦୀ କୂଳରେ ଥାଇକିନା ବି ଆମର ଯେନ୍ଟା ମହାନଦୀର ମେଗା ପ୍ରୋଜେକ୍ଟ ହେବାର ଥିଲା, ସେ ମେଗା ପ୍ରୋଜେକ୍ଟ ଯଦି ଆଜି ହୋଇଥାନ୍ତା ତାହେଲେ ଏଇ ଚାଷୀମାନଙ୍କର ଲାଗି ବହୁତ ସୁବିଧା ହୋଇଥାନ୍ତା। କିନ୍ତୁ ନହେବା ଫଳରେ ଆଜି ଶହ ଶହ ଏକର ବର୍ତ୍ତମାନ ଧାନ ଚାଷ ରୋପଣ କରାଯାଇକିନା ମରିବା ଉପରେ। ତେଣୁକରି ସରକାରଙ୍କ ତରଫରୁ ଆମର ଚାଷୀମାନଙ୍କୁ କିଛି ସହାୟତା ଦିଆଯାଉ, ତା ସହିତ ଆମର ମେଗା ପ୍ରୋଜେକ୍ଟ କଲେ ଭଲ ହୁଅନ୍ତା। ଆର୍ ବିଭିନ୍ନ ପ୍ରକାର ଚାଷୀ ସୋସାଇଟିରୁ ଲୋନ୍ କରିଛନ୍ତି, ବ୍ୟାଙ୍କରୁ ଲୋନ୍ କରିଛନ୍ତି, ହାତୁଧାରୀ କରିଛନ୍ତି, ଯାହାଫଳରେ ସମସ୍ତଙ୍କର ବର୍ତ୍ତମାନ ବହୁତ ମରଣଯନ୍ତାରେ ପଡ଼ିଛନ୍ତି। ତେଣୁକରି ତାଙ୍କୁ କେମିତି ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ସେମାନେ ଭଲ ଉପକୃତ ହୁଅନ୍ତି। ନିଶ୍ଚିତ ଭାବରେ କିଏ ହାତ ଉଧାରୀ କରିକି ଲୋନ୍ କରିଛେ ତ, ଆର୍ କିଏ କାନ ଧାର କରଜ କରିକି ଆଣିକରି ଧାନ ଚାଷ କରିଥିଲା, ହେଲେ ଇହାଦେ ବର୍ଷା ସେମାନଙ୍କର ଲାଗି ଦାଉ ସାଧିଲା, ଯାହାର ଫଳରେ ଇହାଦେ ହେକ୍ଟର ହେକ୍ଟର ଚାଷ ଜମି ଇହାଦେ ବର୍ଷା ଅଭାବରୁ ମରୁଡ଼ି ସମସ୍ୟାରେ ପଡ଼ୁଛନ୍। ଆମର ସାଙ୍ଗରେ ଆର ଜଣେ ଚାଷୀ ଅଛନ୍, କାଣ କହିବେ ଆଜ୍ଞା? ଆପଣଙ୍କର କେତେ ଏକର ଚାଷ କରିଥିଲେ ଆଉ କେନ୍ତା ହିସାବରେ କଲା ପରେ ଏବେ ବର୍ତ୍ତମାନ ଅସୁବିଧା ହେଉଛି ପାଣି ନାହିଁ? 4 ଏକର ମୁଁ ଚାଷ କରିଥିଲି, ହେଲେ ଇଏ ପାଣି ଅଭାବରୁ ଏବେ ଧାନ ପୁରା ମରବାରେ ବସିଲାନି। ହେଲେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଇଲେକ୍ସନ୍ ଆଗରୁ ଆସିକି ଶୁଭ ଦେଇଦେଲେ ମେଗା ପଏଣ୍ଟ ପାଇଁ, କିନ୍ତୁ ମେଗା ପଏଣ୍ଟ ଏପର୍ଯ୍ୟନ୍ତ ହେଲାନି, କିଛି ନାହିଁ। ଆପଣ ହାତେ ଧରିଛନ୍ ଧାନ, କେତେ ପରିଶ୍ରମ କରିଥିଲେ ଆଉ କେନ୍ତା ହିସାବରେ ଆଶା ରଖିଥିଲେ ଏଇ ବର୍ଷ ଧାନ ଚାଷ କରିକିରି ଆପଣ ପରିବାର ପ୍ରତିପୋଷଣ କରିବେ ବୋଲିକରି? ନାଇଁ, ପରିବାର ପ୍ରତିପୋଷଣ ଲାଗି ତ ଆମେ ଚାଷ କରୁଛୁ, ହେଲେ ଗଭର୍ଣ୍ଣମେଣ୍ଟ ଆମକୁ ଠକି ଚାଲୁଛୁ। ମେଗା ପଏଣ୍ଟ ହେବା ଲାଗି ଇଏ କଲେ, ଇଏ ପ୍ରତିଶ୍ରୁତି ଦେଲେ ଇଲେକ୍ସନ୍ ଆଗରୁ, ହେଲେ ଏପର୍ଯ୍ୟନ୍ତ କିଛି ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଠକି ଚାଲିଲେ। ସେଥିଲାଗି ଆମର ଇଏ ଧଳପୁର ତିଳେଶ୍ୱର ଆଉ ଇଏ ରାମଗଡ଼ ପାଇଁ ଗୋଟେ ମେଗା ପଏଣ୍ଟ ଇଏ ହେବା କଥା। ଆଗାମୀ ଦିନରେ ଆସୁଛି ପଞ୍ଚାୟତ ନିର୍ବାଚନ, ଇତାର ଜବାବ ନିହାତି ଭାବରେ ଦେବେ? ନିଶ୍ଚୟ ତାର ଇଏ ଜବାବ ଦିଆହେବା। ଆଚ୍ଛା, ସିଧାସଳଖ ଭାବରେ ଦେଖୁନ୍ ଆପଣ ଧାନ ଯେନ୍ଟାକି ପହ୍ଲା ଏଇଟା, ଏଇ ଧାନଟା ପୁରା କେନ୍ତା ହିସାବରେ ଶୁଖିଯାଇଛି, ଆଉ ଯେନ୍ ଗୋଟେ ପରିଶ୍ରମ କରିଥିଲେ ଚାଷ କରିକିରି ପରିବାର ପ୍ରତିପୋଷଣ କରିବାର ସାଙ୍ଗରେ ନିଜର ପିଲା ଛୁଆମାନେ ପାଠ ପଢ଼ିବେ ବୋଲିକରି ଯେନ୍ ଭାବାର୍ଥ ଥିଲା, ସେଇଟା ଆଜି ଧୂଳିସାତ ହୋଇଯାଇଛି। ବର୍ଷା ଜଳକେ ଅନେଇକରି ବସିଥିସନ୍ ଇନର ଲୋକମାନେ, ହେଲେ ଠିକ୍ ହିସାବରେ ବର୍ଷା ନାଇଁ ହେବାର ଫଳରେ ଆଜି ମରୁଡ଼ି ସମସ୍ୟାରେ ପଡ଼ୁଛନ୍। ଆମର ସାଙ୍ଗରେ ଜଣେ ବାବା ଅଛନ୍, କାଣ କହିବେ ବାବା? ଆପଣ କେନ୍ତା ଅସୁବିଧାରେ ଅଛନ୍, ଆପଣ ଚାଷ କରିଛନ୍, କେନ୍ତା ହିସାବରେ ଅସୁବିଧା ହେଉଛି? ଆମେ ଚାଷ କରି ଋଣ ମାରି କରିକି ଚାଷ କରିକି ଧାନ ଆଖି ବର୍ତ୍ତମାନ ଶ୍ରାବଣ ଯାଇ ଭୋଦ ହେଇକି ମରୁଛନ୍ତି। ଚାଷୀ ଭାଇମାନେ ବହୁତ ଅସୁବିଧାରେ ପଡ଼ିକି ମେଗା ପଏଣ୍ଟ ପ୍ରତିଶ୍ରୁତି ଯାଇଥିଲେ କିନ୍ତୁ ହୋଇପାରି ନାହିଁ, ସେଥିପାଇଁ ବହୁତ ଅସୁବିଧା। ଆପଣ କେତେଟା ଜାଗାରେ ଏମିତି ମରୁଡ଼ି ହେଇଛି? 7-8 ଜାଗାରେ ହେଇଛି। ଆପଣଙ୍କର ପଞ୍ଚାୟତରେ କେନ୍ତା ଲୋକମାନେ ଅସୁବିଧାରେ ଅଛନ୍? ପୁରାପୁରି ଅସୁବିଧାରେ ଆଜ୍ଞା ଅଛନ୍ତି। ଆପଣଙ୍କର ତ ଏଇନେ ମହାନଦୀ ଯାଇଛେ, ମହାନଦୀ ନିକଟରେ ଥିଲେ କ'ଣ ହେବ? ବର୍ତ୍ତମାନ ଏଇନେ ଧାନ ମରୁଛି, ପାଣିର ଅଭାବ, ସେଥିପାଇଁ ବହୁତ ଅସୁବିଧା। କେନ୍ତା ସରକାର ଆପଣଙ୍କର କଥା ଶୁଣୁଛନ୍ କି? ଆମର କଥା ଆଜ୍ଞା କିଛି ଶୁଣୁନାହାନ୍ତି। ମେଗା ପଏଣ୍ଟ ଲାଗି ସେଟା ଠିକ୍ ହୋଇଥିଲା କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା ହୋଇନାହିଁ। ଆଚ୍ଛା, ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଲପୁରର ଧଲପୁର ପଞ୍ଚାୟତ ଏବଂ ରାମଗଡ଼ ତିଲେଶ୍ୱର ପଞ୍ଚାୟତରେ ମେଗା ଜଳ ପ୍ରକଳ୍ପ ଲାଗି ଶୁଭ ମଧ୍ୟ ଦିଆଯାଇଥିଲା, ଆଉ ଯାହାକି ଏବେ ବର୍ତ୍ତମାନ ଶୁଭ ଦେଇଥିଲେ ମଧ୍ୟ ସେ କାର୍ଯ୍ୟକାରୀ ହୋଇପାରିନି, ଯାହାର ଫଳରେ ଏବେ ମରୁଡ଼ିରେ ପଡ଼ୁଛନ୍ ଇନର ଚାଷୀମାନେ। ଆଉ ଯଦି ସେଇଟା ଯଦି ହୋଇପାରିତା ଠିକ୍ ହିସାବରେ, ତାହେଲେ ଇନର ଚାଷୀମାନେ ଉପକୃତ ପାଇପାରତେ। ପାଖାପାଖି ଏବେ ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମି ବର୍ଷା ଅଭାବରେ ପୁଡ଼ି ଗଲାନ, କେନ୍ ଜାଗାରେ ମାଟି ଫାଟି ଆଁ କଲାନ, କିଏ ଧାର କରଜ କରିଛି ତ କିଏ କାନୁ ଲୁନବାଡ଼ି କରିକିରି ଚାଷ କରିଥିଲା, ଇହାଦେ ସମସ୍ୟାରେ ପଡ଼ି ରହିଛନ୍। ଜିଲ୍ଲା ପ୍ରଶାସନ ଇତାର ପ୍ରତି ଦୃଷ୍ଟି ଦେଇକରି ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କଲେ ଜିଲ୍ଲାକୁ ଲୋକେ ଉପକୃତ ହୋଇପାରତେ। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।